ଦଶମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ। ଆଜି ଆମେ ବହିର ଭୌତିକ ବିଜ୍ଞାନ ବହିର ଧାତୁ ଅଧାତୁ ବିଷୟ ପଢ଼ିବା। ଏହାର କିଛି ଧାତବ ପ୍ରକୃତି, ଭୌତିକ ପ୍ରକୃତି ବୁଝିବା ଏବଂ ସେ ବିଷୟରେ ଆଲୋଚନା କରିବା। ଧାତୁ ଓ ଅଧାତୁ। ଧାତୁଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଧର୍ମ ପ୍ରଦର୍ଶନ କରନ୍ତି। ସେହି ଭୌତିକ ଧର୍ମରୁ ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ବୁଝାପଡ଼େ। ଆସ ସେହି ପାର୍ଥକ୍ୟଗୁଡ଼ିକୁ ବୁଝିବା ଏବଂ ଭୌତିକ ଧର୍ମ ବିଷୟରେ ଜାଣିବା। 1. ଅବସ୍ଥା ଓ ଦୃଢ଼ତା। ଧାତୁଗୁଡ଼ିକ ସାଧାରଣ ତାପମାତ୍ରାରେ ଦୃଢ଼ ବା ଶକ୍ତ ଅବସ୍ଥାରେ ଥାଆନ୍ତି, କିନ୍ତୁ କେତେକ ଧାତୁରେ କିଛି ବ୍ୟତିକ୍ରମ ଦେଖାଯାଏ। ପାରଦ ଏହାର ବ୍ୟତିକ୍ରମ। ଏହା ଏକ ତରଳ ଧାତୁ। ଗ୍ୟାଲିୟମର ତରଳାଙ୍କ ଖୁବ୍ କମ୍, ଏପରିକି ହାତରେ ଧରିଲେ ତାହା ତରଳ ଅବସ୍ଥାକୁ ଚାଲି ଆସେ। ସୋଡ଼ିୟମ୍ ଓ ପଟାସିୟମ୍ ଅତି ନରମ ଅଟନ୍ତି। ସୋଡ଼ିୟମ୍ ଓ ପଟାସିୟମ୍ ଏତେ ନରମ ଯେ ଏମାନଙ୍କୁ ଛୁରୀରେ କଟାଯାଇପାରିବ। ଏହିପରି ଭାବରେ ବିଭିନ୍ନ ପ୍ରକାର ଧାତୁର ଭୌତିକ ଅବସ୍ଥା ରହିଥାଏ। 2. ତନ୍ୟତା। ଧାତୁଗୁଡ଼ିକର ତନ୍ୟତା ଗୁଣ ଅଛି। ପଦାର୍ଥଟିକୁ ଚିମୁଟାରେ ଟାଣି ସରୁ ତାରରେ ପରିଣତ କରାଯାଇପାରିଲେ ସେହି ପଦାର୍ଥକୁ ତନ୍ୟ ପଦାର୍ଥ କହନ୍ତି। ସୁନା ସବୁଠାରୁ ଅଧିକ ତନ୍ୟ। ଏହାର 1 ଗ୍ରାମରୁ ପ୍ରାୟ 3240 ମିଟର ଲମ୍ବା ତାର ବାହାର କରାଯାଇପାରିବ। 3. ଧାତବ ଔଜ୍ଜ୍ୱଲ୍ୟତା। ପ୍ରାୟତଃ ସମସ୍ତ ଧାତୁ ଉଜ୍ଜ୍ୱଳତା ଗୁଣ ପ୍ରଦର୍ଶନ କରନ୍ତି। ଧାତୁଗୁଡ଼ିକୁ ଘଷିଲେ ସେମାନଙ୍କର ପୃଷ୍ଠ ଚକଚକ କରେ। ଏଠାରେ କେତେକ ଧାତବ ଦୀପ୍ତ ପଦାର୍ଥର ଉଦାହରଣ ଦେଖୁଛ, ଯଥା ରୂପା, ସୁନା, ଲୁହା ଇତ୍ୟାଦି। 4. ବିଦ୍ୟୁତ୍ ସୁପରିବାହୀ। ଧାତୁଗୁଡ଼ିକ ବିଦ୍ୟୁତର ସୁପରିବାହୀ। ରୂପା ଓ ତମ୍ବା ବିଦ୍ୟୁତର ଅତି ସୁପରିବାହୀ। ଏଗୁଡ଼ିକୁ ପରିବାହୀ ତାର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ସୀସା ଏବଂ ପାରଦ ଏହାର ବ୍ୟତିକ୍ରମ। ସେମାନଙ୍କର ନିମ୍ନ ପରିବାହିତା ଗୁଣ ଅଛି। ସାଧାରଣତଃ ତାପମାତ୍ରାରେ ବୃଦ୍ଧିରେ ଧାତୁମାନଙ୍କ ପରିବାହିତା ମଧ୍ୟ ହ୍ରାସ। ମୋଟ ଉପରେ ଧାତୁଗୁଡ଼ିକ ସୁପରିବାହୀ ଅଟନ୍ତି। 5. ନମନୀୟତା। ଧାତୁଗୁଡ଼ିକ ସାଧାରଣତଃ ନମନୀୟ। ଏହାର ଅର୍ଥ ଧାତୁଗୁଡ଼ିକୁ ହାତୁଡ଼ିରେ ବାଡ଼େଇ ପତଳା ଚାଦରରେ ପରିଣତ କରାଯାଇପାରେ। ସୁନା ସବୁଠାରୁ ଅଧିକ ନମନୀୟ ଧାତୁ ଅଟେ। ରୂପା ଚଦରରେ ମିଠାଇ ସଜାଇ ହୋଇଥିବା ତୁମେ ଦେଖିଥିବ। ଆଲୁମିନିୟମ ଚଦରରେ ମଧ୍ୟ ଚକୋଲେଟ୍ ବା ଖାଦ୍ୟଗୁଡ଼ିକ ମୋଡ଼ା ହୋଇ ରଖାଯାଏ। 6. ତାପ ସୁପରିବାହୀ। ପିଲାମାନେ, ପ୍ରାୟତଃ ସବୁ ଧାତୁ ତାପର ସୁପରିବାହୀ। କୌଣସି ଧାତବ ଦଣ୍ଡର ଗୋଟିଏ ପ୍ରାନ୍ତକୁ ଯଦି ଆମେ ଉତ୍ତପ୍ତ କରିବା, ଅନ୍ୟ ପ୍ରାନ୍ତକୁ ସେହି ତାପ ସଞ୍ଚରିତ ହୋଇଯାଏ। ଫଳରେ ସମ୍ପୂର୍ଣ୍ଣ ଦଣ୍ଡଟି ଉତ୍ତପ୍ତ ହୋଇଯାଏ। ଧାତବ ପଦାର୍ଥର ଏହି ତାପ ପରିବହନ ଗୁଣ ଯୋଗୁଁ ତାହାକୁ ରନ୍ଧନ ପାତ୍ର ତିଆରିରେ ବ୍ୟବହାର କରାଯାଏ। 7. ସାନ୍ଦ୍ରତା। ସାନ୍ଦ୍ରତା ବା ଘନତ୍ୱ ବସ୍ତୁର ଦୃଢ଼ତାର ପରିମାପକ ଅଟେ। ଏହାର ସୂତ୍ର ହେଉଛି ବସ୍ତୁତ୍ୱ ବାଇ ଆୟତନ। ଏହାର ଏକକ ଗ୍ରାମ ପର ଘନ ସେଣ୍ଟିମିଟର କିମ୍ବା କିଲୋଗ୍ରାମ ପର ମିଟର କ୍ୟୁବ୍ ଅଟେ। ଓସ୍ମିୟମ୍, ସୁନା, ହୀରା, ମ୍ୟାଗ୍ନେସିୟମ୍, ଲିଥିୟମର ସାନ୍ଦ୍ରତା ଭିନ୍ନ ଭିନ୍ନ ଚିତ୍ରରେ ପ୍ରଦର୍ଶନ କରାଯାଉଛି। ଏକକ ଆୟତନର ବସ୍ତୁତ୍ୱକୁ ତା'ର ଘନତ୍ୱ କୁହାଯାଏ। ଧାତବୀୟ ପଦାର୍ଥର ଘନତ୍ୱ 0.53 ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ରୁ 22.5 ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ ମଧ୍ୟରେ ଥାଏ। ଲିଥିୟମର ଘନତ୍ୱ 0.53 ଏବଂ ଅସ୍ମିୟମର ଘନତ୍ୱ 22.5 ଅଟେ। ଯେଉଁ ସବୁ ଧାତୁର ଘନତ୍ୱ 5 ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ରୁ କମ୍, ସେହି ଧାତୁଗୁଡ଼ିକୁ ହାଲୁକା ଧାତୁ କୁହାଯାଏ। ଉଦାହରଣ ସ୍ୱରୂପ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଏ ସମସ୍ତ ହାଲୁକା ଧାତୁ। ଠିକ୍ ସେହିପରି ଯେଉଁ ସବୁ ଧାତୁଗୁଡ଼ିକର ଘନତ୍ୱ 5 ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ରୁ ଅଧିକ, ତାହାକୁ ଭାରୀ ଧାତୁ କୁହାଯାଏ, ଯଥା ଲୁହା, ତମ୍ବା, ରୂପା, ସୁନା ଇତ୍ୟାଦି। 8, ଶବ୍ଦ ସୃଷ୍ଟିକାରୀ। ଧାତୁଗୁଡ଼ିକ ସାଧାରଣତଃ ଧ୍ୱନି ସୃଷ୍ଟିକାରୀ। ଏଗୁଡ଼ିକୁ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ। ଅନେକ ଧାତୁକୁ ଆଘାତ କଲେ ଏକ ନିର୍ଦ୍ଦିଷ୍ଟ ଧ୍ୱନି ସୃଷ୍ଟି ହୁଏ। ଏହି ଗୁଣ ଯୋଗୁଁ ଧାତୁରୁ ଘଣ୍ଟ, ଘଣ୍ଟି ଆଦି ଅନେକ ପ୍ରକାରର ବାଦ୍ୟଯନ୍ତ୍ର ତିଆରି କରାଯାଏ।